ଭାଇ ଦେଖେ ଆମ ସାହି ଲୋକ ତାଠୁ ବାହାଦୁର ଘର ସଂସାର କରି ସିଏ ଭେଣ୍ଡି କିଏ ନେଇଛ ଗୋଟେ କାମ କରେ ଟାଣି ହେଇଟି ଗୋଟେ କୁଳି ଫୁଳି ଅଛି ନା ଦିଅଲି ଆରେ ଗୋଟେ କୁଳି ଫୁଳି ବାଇଗଣ ଗୋଟେ ହେଇ କରୁଛୁ ଆଣି ତାକୁ ସେଇ ତାକୁ ଆଣି ଦିଅନ୍ତୁ ମୋତେ ତତେ ଭାଇ ଆମେ ଭାଇ ଦୃଷ୍ଟିରୁ ଜଣେଇ ନେନୁ ଆଉ ତୁ ସେତେବେଳେ ଆମକୁ କହିବୁନି ସଫା କଥା ହଁ ସେଇ କଣ ତାକୁ ବରାଦ କର ତୁ ଫେର ଦୁଶ୍ୱର ଭାଗ ନବୁ ଭାଇ ସେଇଠି ବାଜିଛି ହଁ ସେଇଠି ବାଜିଛି ଦେଖ ସେଇଠି ଠକ କିନ୍ତୁ କଣ ବାଜିଲା ଦେଖୁନୁ ହଁ ହେଇ ଦୁଇଟା ସେଇଠି ଆହୁରି ଅଛି ଯେ ସେଇଠି କଣ ବାଜୁଛି ଦେଖ ସେଇ ଦେଖାହଉଛି ଟାଣି ଆଣେ ବେମାରିଆ ବସିଲା କିଛି ହେଇଗଲା ରୁଗା ବସି ରୁଗା ଟାଣୁଛି ନା ରୁଗା ନଡ଼ିଆ ଟାଣୁଛି କିଛି ନାହିଁ ରୁଗା ଏ ଯୋଉ ମୁରଲି ମୁରଲି ମୁରା ଭାଇ ରୁଗା ସେଇ ଗାଲି ହଁ ଆରେ ପଳେଇ ଯା ପଳେଇ ଯା ଆଇ ଯା ପଳେଇ ଯା ଆମେ ପଳେଇ ଯା।